আজি যুবশক্তি সমর্পিত ওড়িশা পক্ষরু মহাবিরোড় বনাঞ্চলর বারিহাপুর ও বসেই সংরক্ষিত জঙ্গলরে ভীষণ খরা গ্রীষ্ম প্রবাহ লাগি রহিতিবা দৃষ্টিকোণরু যুবশক্তির অধ্যক্ষ হিমাংশু ভূষণ বারিকঙ্ক নেতৃত্বরে দ্বিতীয় পর্যায়ে বারিহাপুর এবং বিষয়ী সংরক্ষিত জঙ্গলরে পক্ষী চড়াইমানঙ্ক পাই ঠেকি মাধ্যমে পানি পিইবা ব্যবস্থা করা যাইথিলা। ବେ ଖରାଦିନ ଓ ଭୀଷଣ ଗରମ ଲାଗି ରହିଥିବା ବେଳେ ନାଳ ନର୍ଦ୍ଦମା କୂଅ ପୋଖରୀ ସବୁ ଶୁଖିଲା ହୋଇ ପଡ଼ିରହିଛି, ଯାହାଫଳରେ ଚଢ଼େଇ ପକ୍ଷୀମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ କିଛି ଚଢ଼େଇ ପକ୍ଷୀ ବନ୍ୟଜନ୍ତୁ ପାଣି ମୁନ୍ଦେ ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଶିକାରୀଙ୍କ ଦ୍ୱାରା ଦୈନନ୍ଦିନ ଶିକାର ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ସମସ୍ତ ଜଙ୍ଗଲ ବନାଞ୍ଚଳ ଗୁଡ଼ିକରେ ଚଢ଼େଇ ପକ୍ଷୀମାନଙ୍କ ପିଇବା ପାଇଁ ପାଣି ଠେକି ମାଠିଆରେ ବ୍ୟବସ୍ଥା କରିବା। ଖରାଦିନ ପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ବନାଞ୍ଚଳ ଗୁଡ଼ିକରେ ଚଢ଼େଇ ପଶୁପକ୍ଷୀମାନଙ୍କ ପିଇବା ପାଣି ପାଇଁ ବନାଞ୍ଚଳ ଗୁଡ଼ିକରେ ସ୍ଥାନୀୟ ସିମେଣ୍ଟ କୁଣ୍ଡ ନିର୍ମାଣ କରାଯାଇ ବନ ବିଭାଗ ପକ୍ଷରୁ ସେହି କୁଣ୍ଡ ଗୁଡ଼ିକରେ ଯଦି ଖରାଦିନରେ ପାଣି ରଖାଯାଆନ୍ତା ତାହେଲେ ବନ୍ୟ ପଶୁ ପକ୍ଷୀ ଏବଂ ଜୀବଜନ୍ତୁ ଶାନ୍ତିରେ ପାଣି ଟୋପାଏ ପିଇପାରନ୍ତେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ମାଝି, ସୁଶୀଲ ସାହୁ, ନନ୍ଦକିଶୋର ପାତ୍ର, ଚିଣ୍ଟୁ ମାଝି, ବାଦଲ ସାହୁ, ବଣ୍ଟି ସାମଲ ପ୍ରମୁଖ ସାମିଲ ହୋଇଥିଲେ।